ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କାଲି ୟୁଟ୍ୟୁବ୍ ଦେଖୁଥିଲି, ଦେଖିଲା ପରେ ମୋତେ ବହୁତ ବାଧିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଯେ କି ଆମର ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ରାଜବୀର ଗୋଟେ କୁନି ପିଲାଟେ, ତାଙ୍କର ଦେହ ବହୁତ ସିରିୟସ୍ ଅଛି। ତାଙ୍କର ବାପା ମା' ମାନେ ବହୁତ ଚ୍ୟାନେଲ ମାଧ୍ୟମରେ ସାହାଯ୍ୟ ମାଗୁଥିଲେ, କିନ୍ତୁ ଯାହା ହଉ ସମସ୍ତେ ଦେଇଛନ୍ତି। ମୁଁ ବି କିଛି ମୋର ଯେତିକି ସାହାଯ୍ୟ କରିବା କଥା ଦେଇଛି। କିନ୍ତୁ କାଲି ଯାହା ହଉ ପିଲାଟି ଦେହ ଭଲ ପାଇଁ ସମସ୍ତେ କିଛି ସାହାଯ୍ୟ କରିଛନ୍ତି, ବହୁତ ବଡ଼ କଥା। କୋଟି କୋଟି ଟଙ୍କା ତାଙ୍କ ପାଖରେ ପହଞ୍ଚି ଯାଇଛି। କିନ୍ତୁ କାଲି ଗୋଟିଏ ଭିଡ଼ିଓ ହିଁ ମୋତେ ବାଧିଥିଲା, ଯେ କି କିଏ ଭାଇରାଲ କରୁ ବା ଏବେକା ଭିଡ଼ିଓ ହେଉ କି ତାଙ୍କ ବାପା ମା' ଭାଇରାଲ କରନ୍ତୁ, ଯେ ବି ଯେକୌଣସି ଲୋକ ଭାଇରାଲ କରନ୍ତୁ, ଏହା ହିଁ ଭୁଲ ଘଟଣା। କାହିଁକି ନା ତାଙ୍କ ବାପା ମା' କ'ଣ କଲେ, ସେ କେବେକା ଭିଡ଼ିଓ, କିନ୍ତୁ ପିଲାଟାର ଦେହ ଉପରେ ଏବେ ଧ୍ୟାନ ଦେବା କଥା। ପିଲାଟା ପାଇଁ ଆମେମାନେ ସାହାଯ୍ୟ କରିଛନ୍ତି, ପିଲାଟା ପାଇଁ ଆମେମାନେ ଚେଷ୍ଟା କରିଛନ୍ତି। ଗୋଟେ ବାପା ମାଆଙ୍କର ହୃଦୟ ଗୋଟେ ପିଲା ପାଇଁ କେତେ ଯେ ବଡ଼, ସେଟା ବାପା ମା' ହେଇଥିବେ, ପରିବାର ସହିତ ମିଶିକି ରହୁଥିବେ, ସେ ହିଁ ଜାଣିପାରିବେ। କାଲି ମୁଁ ଗୋଟେ ୟୁଟ୍ୟୁବରେ କମେଣ୍ଟ କଲି, ତାପରେ ମୋତେ ବହୁତ କମେଣ୍ଟ ଆସିଛି। ଦେଖନ୍ତୁ ଏ ଭିଡ଼ିଓ। ମୁଁ ଭିଡ଼ିଓ ଦେଖି ସାରିଲା ପରେ ମୋତେ ବାଧିଲା, ମୁଁ ସେଥିପାଇଁ କମେଣ୍ଟ କଲି, ବାପା ହୋଇ ଅସୁର ହୋନାରେ, ନିଷ୍ପାପ ଶିଶୁକୁ ଦଣ୍ଡ ଦେନାରେ। ମୋର ଆତ୍ମାକୁ ବାଧିଥିବାରୁ ମୁଁ ଏଇ କମେଣ୍ଟଟି କଲି। ତା ତଳେ ମୋର ବହୁତ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଯେ କି ସେମାନଙ୍କୁ ବି ବାଧିଛି। ଯାହା ହଉ, ଏଇ କମେଣ୍ଟ ଦେଖି ମୁଁ ଭାବିପାରୁଛି କେତେ ଲୋକ ଦୁଃଖରେ ସାଥୀ ହେବାକୁ ଚାହାନ୍ତି। ଯାହା ହଉ, ସେମାନେ ପିଲାର ଦୁଃଖ ସହିତ ଯୋଡ଼ି ହେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସମସ୍ତେ କମେଣ୍ଟ କରୁଛନ୍ତି ଭଲ ଭଲ କମେଣ୍ଟ। ଓଡ଼ିଆ ହିଁ ଭାରି ବଢ଼ିଆ, ଯାହା ଓଡ଼ିଶା ଲୋକଙ୍କର ଭାରି ହୃଦୟ ନରମ ବା ସମସ୍ତଙ୍କୁ ସାହାଯ୍ୟ କରିଦିଅନ୍ତି ସାଙ୍ଗେ ସାଙ୍ଗେ। ଯାହା ବି ହେଉ, ସେଇ ପିଲାଟି ପାଇଁ ଆମେ ସମସ୍ତେ ମିଳିମିଶି ସାହାଯ୍ୟ କରିଛୁ ଆଉ କରିବା। କିନ୍ତୁ ଗୋଟିଏ କଥା, ଯେଉଁମାନେ ଏମିତି ମିଛ ଭାଇରାଲ କରୁଛନ୍ତି କି ତାଙ୍କ ବାପା ମା' ଯଦି ଏମିତି କରିଛନ୍ତି, ତାହେଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। କାହିଁକିନା ସମସ୍ତ ଓଡ଼ିଆଙ୍କ ହୃଦୟରେ ସିଏ ଏମିତି ଗୋଟେ ବାଧିଲା ଭଳିଆ ଭିଡ଼ିଓ ଛାଡ଼ିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆଉ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, କ'ଣ ସମସ୍ତଙ୍କ ପାଖରେ ଧନ କୋଟି କୋଟି ଟଙ୍କା ଅଛି? ଖଟିଲା ଲୋକ ବି, ଗରିବ ଲୋକ ବି ସମସ୍ତେ ସାହାଯ୍ୟ କରିଛନ୍ତି ପିଲାଟାର ବଞ୍ଚିବା ପାଇଁ। ଯେତିକି ଆମ ସକ୍ଷମ, ଆମେ ପିଲାଟିର ବଞ୍ଚିବା ପାଇଁ, ପିଲା ହିଁ ଭଗବାନ, ତା ପାଇଁ ଆମେ ସାହାଯ୍ୟ କରିଛୁ। ଦେଖନ୍ତୁ, ମୁଁ ସାହାଯ୍ୟ ପାଇଲି ଦେଇଛି ଏବଂ ମୋର ସାଙ୍ଗସାଥି ସମସ୍ତଙ୍କୁ ମୁଁ କହୁଛି, ଆଉ ଆପଣମାନଙ୍କୁ ବି କହୁଛି, ଏ ଭିଡ଼ିଓଟି ସମସ୍ତେ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯେକୌଣସି ଲୋକଙ୍କ ପାଖରେ ପହଞ୍ଚିନି, ପହଞ୍ଚୁ। ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ରହିବ। ଆପଣଙ୍କ ଆଶୀର୍ବାଦ ରହିଲେ ପିଲାଟି ବଞ୍ଚିଯିବ। ଛୋଟ ପିଲା ଭଗବାନଙ୍କ ସମାନ। ହୃଦୟ କ'ଣ ହେଇଯାଉଛି କାଲି ସେ ଭିଡ଼ିଓ ଦେଖିଲା ପରେ। ଯିଏ ବି ଭାଇରାଲ କରିଛି, ଏମିତି ଭିଡ଼ିଓ ଭାଇରାଲ କରନ୍ତୁ ନାହିଁ। କାହିଁକିନା ଜଣଙ୍କର ହୃଦୟ ନଥାଇପାରେ, କିନ୍ତୁ କୋଟି କୋଟି ଓଡ଼ିଆଙ୍କର ହୃଦୟ ଆ ଭିତରେ ଖଞ୍ଜା ହେଇଛି। ଛୋଟ ଛୁଆ, ଛୋଟ ଭଗବାନ।